ଉଠୁଛି ପଡୁଛି ଗାଁ ଦାଣ୍ଡ। ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ଝୁମୁଛନ୍ତି ଶ୍ରଦ୍ଧାଳୁ। କେଉଁଠି ବାଡ଼ି ଖେଳ ଚାଲିଛି ତ ଆଉ କେଉଁଠି ଭଜନ କୀର୍ତ୍ତନରେ କମ୍ପି ଉଠୁଛି ପରିବେଶ। ଏହାରି ଭିତରେ ବିମାନରେ ବସି ଗାଁକୁ ଗାଁ ବୁଲୁଛନ୍ତି ଦୋଳଗୋବିନ୍ଦ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କନିକା ରାଜମେଳଣର ଦୃଶ୍ୟ। 5 ଦିନ ଧରି ପାଳନ ହେଉଛି ଫଗୁ ଉତ୍ସବ। ଯେହେତୁ ଆମର ଏ ପରମ୍ପରା ରୀତି ହିସାବରେ ପଞ୍ଚୁଦୋଳ ହେଇ ଆସୁଅଛି, ଏହାର ଉତ୍ତରାଧିକାରୀ ଯିଏ ବର୍ତ୍ତମାନ ବୁଝୁଛନ୍ତି, ବର୍ତ୍ତମାନ ଯିଏ ରଜା ଅଛନ୍ତି ଶିବେନ୍ଦ୍ର ନାରାୟଣ ଭଞ୍ଜଦେବ, ତାଙ୍କର ପିତା ଥିଲେ ରବୀନ୍ଦ୍ର ନାରାୟଣ ଭଞ୍ଜଦେବ, ସିଏ ବି ବୁଝୁଥିଲେ। ରବୀନ୍ଦ୍ର ନାରାୟଣଙ୍କ ବାପା ହେଉଛନ୍ତି ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ, ଶୈଳେନ୍ଦ୍ର ନାରାୟଣଙ୍କ ବାପା ହେଉଛନ୍ତି ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ଏ 5 ପୁରୁଷର ଇଏ ମେଲଣ ହେଇ ଆସୁଅଛି। କନିକାର 5ଟି ମେଲଣ ହୁଏ। ପ୍ରଥମ ମେଲଣ କାଳିକାପୁର, ଦ୍ୱିତୀୟ ମେଲଣ ଆୟତନ, ତୃତୀୟ ମେଲଣ ଦେଉଳି, ଚତୁର୍ଥ ମେଲଣ ଗିରିଆ, ପଞ୍ଚମ ମେଲଣ ରାଜବାଟୀରେ ହୁଏ। ଏଇ ଆଜି ତୃତୀୟ ଦିବସ ଦେଉଳିର ଚାଲିଛି ଏବଂ ବହୁତ ସଂଖ୍ୟାର ଲୋକ ଆସି ଏଠି ପହଞ୍ଚି ଏହି ଆନନ୍ଦ ଉପଭୋଗ କରୁଛନ୍ତି। କଥାବସ୍ତୁ ଅନୁଯାୟୀ ତତ୍କାଳୀନ କନିକା ରାଣୀ ପାଟ ମହାଦେଇ କୃଷ୍ଣ ଭକ୍ତ ଥିଲେ। ବିବାହ ପରେ